ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜଣେ ସାର୍ ଆମ ଦୋକାନକୁ ଆସିଥିଲେ। ତାଙ୍କ ମୋବାଇଲର ଡିସପ୍ଲେଟା ନଷ୍ଟ ହୋଇଯାଇଥିଲା, ସର୍ଭିସ୍ କରିବା ପାଇଁ ଆସିଥିଲେ। ମୋବାଇଲଟା ଏଇଠି ତାଙ୍କର ସାଙ୍ଗେ ସାଙ୍ଗେ ସର୍ଭିସ୍ ହେଇ ବି ଯାଇଛି। କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଚାଲନ୍ତୁ ପଚାରି ବୁଝିବା। ସାର୍, ନମସ୍କାର। ନମସ୍କାର। ସାର୍, ଆପଣ ଯେଉଁ ମୋବାଇଲଟା ଆଣିଥିଲେ, କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କ ଫୋନରେ ସାର୍? ଡିସପ୍ଲେ ଖରାପ ହେଇଥିଲା। ଡିସପ୍ଲେ ଖରାପ ହେଇଥିଲା। ଆପଣଙ୍କୁ ସାର୍ କେତେ ସମୟ ଲାଗିଲା ମାନେ ସର୍ଭିସ୍ ଦେବା ପାଇଁ ଆମର? 10ରୁ 15 ମିନିଟ୍। 10ରୁ 15 ମିନିଟ୍ ଭିତରେ ଆପଣଙ୍କର ସର୍ଭିସ୍ ହେଇଗଲା। ଆଚ୍ଛା, ଆପଣ ଆମର କ୍ଲିନିଂ ପ୍ରୋସେସ୍ ଆଉ ଫିଟିଂ ସବୁ ତ ଆପଣଙ୍କ ସାମ୍ନାରେ ହେଲା। ଆପଣ ଖୁସି ତ? ନାଇଁ, ଆପଣଙ୍କର ବ୍ୟବହାରରେ ଖୁସି ଲାଗିଲା। ଜିନିଷ କ'ଣ ପଡୁଛି ଆମେ କହିପାରିବୁନି। ସେ ତ କମ୍ପାନୀ ଇଏ ହବ। କିନ୍ତୁ ଆପଣଙ୍କର ବ୍ୟବହାରରେ ଭଲ ଲାଗିଲା। ଆଜ୍ଞା ସାର୍, ଆପଣ ଆମ କଷ୍ଟମର ମାନଙ୍କୁ କ'ଣ କହିବାକୁ ଚାହିଁବେ? କଷ୍ଟମର ମାନଙ୍କୁ କହିବାକୁ ଚାହିଁବି, ଯୋଉମାନେ ଇମିଡିଏଟଲି ସର୍ଭିସ ଦେବେ, ସେଇଠିକି ଯାଆନ୍ତୁ। ଏକରେ ଯାହାର ବିହେଭିୟର ଠିକ ଅଛି, ସେଠିକି ମଧ୍ୟ ଯାଆନ୍ତୁ। ଖାଲି ଜିନିଷ ଦେଲେ ଠିକ ହବନି, ତା ସାଙ୍ଗରେ ବିହେଭିୟର ଦରକାର। ମାନେ ଷ୍ଟୋର ଆପଣଙ୍କୁ ତ ଠିକ୍ ଠାକ୍ ଲାଗିଲା ତ? ହଁ, ସବୁ store ଠିକ ଲାଗିଲା। ଆଜ୍ଞା, ଯଦି ଆପଣଙ୍କର କୌଣସି ବି ଡିସପ୍ଲେ କି କୌଣସି ମୋବାଇଲର ସ୍ପେୟାର ପାର୍ଟସ ହଉ, ଯାହା ବି ଆପଣଙ୍କର ଫୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ନିଗମ ମୋବାଇଲ ସଲ୍ୟୁସନ୍ ଭିଜିଟ୍ କରନ୍ତୁ। ପାଟକୁରା ଥାନା ସାମ୍ନା ନିଗମ ମୋବାଇଲ ସଲ୍ୟୁସନ୍।